କରୋନା ଭାଇରସ ସହିତ ରହିଛି ସୂର୍ଯ୍ୟପରାଗର ସମ୍ବନ୍ଧ। ମହାମାରୀ କରୋନାର ପ୍ରକୋପ ଓ ସୂର୍ଯ୍ୟପରାଗର ରହିଛି ସିଧାସଳଖ ସମ୍ପର୍କ। 26 ଡିସେମ୍ବର 2019 ରୁ ଆରମ୍ଭ ହୋଇଥିବା ଏହି ଭାଇରସ 21 ଜୁନ 2020 ରେ ସମାପ୍ତ ହୋଇଯିବ ବୋଲି ଦାବି କରିଛନ୍ତି ଚେନ୍ନାଇର ଜଣେ ବୈଜ୍ଞାନିକ। ଖାଲି ଏତିକି ନୁହେଁ, 21 ଜୁନରେ ହେବାକୁ ଥିବା ସୂର୍ଯ୍ୟପରାଗ ଦିନ କରୋନା ଭାଇରସର ଅନ୍ତ ହେବ ବୋଲି ବୈଜ୍ଞାନିକ ଡକ୍ଟର କେଏଲ କୃଷ୍ଣା ଦାବି କରିଛନ୍ତି। ଅନ୍ୟପଟେ ଏହି ଦାବିକୁ ଖଣ୍ଡନ କରିଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ। କହିଛନ୍ତି ଭାଇରସ ସହିତ ପରାଗର କୌଣସି ସମ୍ପର୍କ ନାହିଁ, ଏହା କେବଳ ଛାଇ ଓ ଆଲୁଅର ଖେଳ। ସମ୍ପୃକ୍ତ ବୈଜ୍ଞାନିକ କରିଥିବା ଦାବିରେ କେତେ ସତ୍ୟତା ଅଛି ସେ ନିଜେ ହିଁ ପ୍ରମାଣ କରନ୍ତୁ ବୋଲି ସେ କହିଛନ୍ତି। ଯିଏ ତ କହିଛନ୍ତି ତାଙ୍କୁ କେମିତି କହିଛନ୍ତି ତାର କୌଣସି ସତ୍ୟାସତ୍ୟ ନାହିଁ। ସେ ଯଦି ଏଭଳି ସତ୍ୟସତ୍ୟ ହେବ ତାଙ୍କୁ ତ ନିଶ୍ଚିନ୍ତ ଭାବରେ ନୋବେଲ ପ୍ରାଇଜ୍ ମିଳିବା କଥା, କାରଣ ଗୋଟେ ଛାଇ ସହିତ ଜୀବାଣୁର କୌଣସି ସମ୍ପର୍କ ନାହିଁ। ଛାଇଟି ଘଟିବ, ମହାକାଶରେ ପଡ଼ିବ, ସେଠି ଛାଇ ପରେ ଆମେ ପ୍ରବେଶ କରିବା, ସେଇ ଯଦି ଛାଇଟି ଅରଣୁଭୂତାଣୁକୁ ମାରିଦେବ ତାହେଲେ ଆମେ ଏତେ ମାସ୍କ ପିନ୍ଧିବା, ଏତେ ସୋସିଆଲ ଡିଷ୍ଟାନ୍ସିଂ ମାଣ୍ଟିବା, ଏତେ ଲକଡାଉନ୍ କରିବାର କ'ଣ ଯଥାର୍ଥତା ରହିଛି? ତାର କୌଣସି ସତ୍ୟାସତ୍ୟ ନାହିଁ। ଆପଣମାନେ ଯେମିତି ଲକଡାଉନରେ ରହିଛନ୍ତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ମାସ୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତେଣୁ ଏହିସବୁ ଗୁଜବରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ଜୁନ 21 ତାରିଖରେ ଏକ ବଳୟ ସୂର୍ଯ୍ୟପରାଗ ଆଫ୍ରିକା, ଉତ୍ତର ପୂର୍ବ ୟୁରୋପ ତଥା ଏସିଆ ମହାଦେଶର କିଛି ଅଞ୍ଚଳରେ ଦେଖାଯିବ। ଏହାର ପୂର୍ବ ପରାଗ ଉତ୍ତର ଭାରତର ଅଳ୍ପ କିଛି କିଛି ଅଞ୍ଚଳରେ ଦେଖାଯିବ। ରାଜସ୍ଥାନ, ହରିୟାଣା ଓ ଉତ୍ତରାଖଣ୍ଡ ରାଜ୍ୟରେ ପ୍ରାୟ 1 ମିନିଟ୍ ଧରି ବଳୟ ସୂର୍ଯ୍ୟପରାଗ ଦେଖାଯିବ। ତେବେ ଓଡ଼ିଶାରେ ଚନ୍ଦ୍ର ସୂର୍ଯ୍ୟ ବ୍ୟାସକୁ ପ୍ରାୟ 60%ରୁ 82% ଘୋଡ଼ାଇଦେବ ଓ ଆମକୁ ଆଂଶିକ ପରାଗ ଦେଖାଯିବ। ଓଡ଼ିଶା ସମେତ ଭାରତର ସବୁ ଅଞ୍ଚଳରେ ଏହା ପ୍ରାୟ 10:20 ଆରମ୍ଭ ହୋଇ 2:20 ବେଳକୁ ଶେଷ ହେବ। ତେବେ ବିଭିନ୍ନ ସ୍ଥାନରେ ପରାଗର ଆରମ୍ଭ, ଶେଷ ଓ ସର୍ବାଧିକ ଘଟିବାର ସମୟ ସାମାନ୍ୟ ଅଲଗା ଅଲଗା ରହିବ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ କହିଛନ୍ତି। ସେହିପରି ସୂର୍ଯ୍ୟପରାଗକୁ ଖାଲି ଆଖି, ଦୂରବୀକ୍ଷଣ ଯନ୍ତ୍ର ବା ବାଇନୋକୁଲରରେ ନ ଦେଖିବା ପାଇଁ ବାରଣ କରାଯାଇଥିବା ବେଳେ କେବଳ ସୌର ଚଷମା, 14 ନମ୍ବର ୱେଲ୍ଡିଂ କାଚ, ଫିନ୍ବୋଲ ପ୍ରକ୍ଷେପଣ ଓ ଦର୍ପଣ ମାଧ୍ୟମରେ ପ୍ରତିଫଳନ କରି ଦେଖିବା ପାଇଁ ପରାମର୍ଶ ଦିଆଯାଇଛି। ବଳୟ ସୂର୍ଯ୍ୟପରାଗ ଘଟିବାକୁ ଯାଉଛି, ଯେଉଁଟାକି ଆମ ଭାରତବର୍ଷରେ ପ୍ରାୟ 10:15 ଆରମ୍ଭ ହୋଇ 2:15 ଭିତରେ ଦେଖାଯିବ। ବିଭିନ୍ନ ସ୍ଥାନରେ ସମୟ ଟିକେ 5-10 ମିନିଟ୍ ଏପଟ ସେପଟ ରହିବ। ଆମର ଭାରତର ଉତ୍ତରରେ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏବଂ ତା ପାଖ ଅଞ୍ଚଳ ଦେଇକରି ତା ପୂର୍ଣ୍ଣ ପରାଗ ପଥଟି ଯାଉଛି, ଯେଉଁ ଜାଗାରେ କି ଆମେ ଗୋଟେ ବଳୟ ସୂର୍ଯ୍ୟପରାଗ ଦେଖିପାରିବା। ସୂର୍ଯ୍ୟକୁ ପୁରା ଚନ୍ଦ୍ର ଘୋଡ଼ାଇଦେବେ ଏବଂ ତା ଚାରିପଟେ ଗୋଟେ କେବଳ ବଳୟ ଦେଖାଯିବ। ସେହି ଅଞ୍ଚଳରୁ ଆମେ ଯେତେ ଯେତେ ତଳକୁ ଆସିବା ସେତେ ସେତେ ଆମକୁ ଆଂଶିକ ସୂର୍ଯ୍ୟପରାଗ ଦେଖାଯିବ। ଗୋଟେ ସୌର ଚଷମା ହେଉ ବା ଦର୍ପଣ ମାଧ୍ୟମରେ ପ୍ରତିଫଳିତ କରି ହେଉ ବା ୱେଲ୍ଡିଂ ଗ୍ଲାସ୍ ଯେଉଁ ରହିଛି ତା'ର ବିଭିନ୍ନ ଗ୍ରେଡ୍ ରହିଛି, 14 ନମ୍ବର ଗ୍ରେଡ୍ର ଉପରେ ଆପଣ ଦେଖିପାରିବେ, ତ ସେଇଗୁଡ଼ିକ ବ୍ୟବହାର କରି ଆପଣମାନେ ଦେଖନ୍ତୁ। ଚଳିତଥର କରୋନା କଟକଣା ଯୋଗୁଁ ପରାଗର ସମୟ ଆଦି ଇଣ୍ଟରନେଟ୍ ତଥା ମୋବାଇଲ୍ ଆପ୍ରେ ଉପଲବ୍ଧ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଦ ଅର୍ଗସ୍ ନ୍ୟୁଜ୍।